ହ୍ୟାଲୋ ନମସ୍କାର ଆସନ୍ତୁ ଶିଖିବା ଆଜି ପ୍ରତିଯୋଗିତା ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ସଂକ୍ଷିପ୍ତ ରୂପ ବା ଏଭାରଭେସନ୍ସ। ଚାଲନ୍ତୁ ଶିଖିବା। ଗଲାଥର ଇଣ୍ଟରନ୍ୟାସନାଲର କରିଥିଲି, ଆଜି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏବଂ ତାଙ୍କର କିଛି ସ୍କିମ୍ ପାଇଁ। ନୀତି ଆୟୋଗ, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଫର ଟ୍ରାନ୍ସଫର୍ମିଂ ଇଣ୍ଡିଆ, ୟୁପିଏସସି, ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଏସଏସସି, ଷ୍ଟାଫ ସିଲେକ୍ସନ କମିଶନ, ସିବିଆଇ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ତାପରେ ସିଆରପିଏଫ୍, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ତାପରେ ଅଛି ବିଏସଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସ, ତାପରେ ଅଛି ଡିଆରଡିଓ, ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନ, ତାପରେ ଅଛି ଇସ୍ରୋ, ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ତାପରେ ଅଛି ଏମ୍ସ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ, ତାପରେ ଅଛି ICAR, ଇଣ୍ଡିଆନ କାଉନସିଲ୍ ଅଫ୍ ଏଗ୍ରିକଲଚର ରିସର୍ଚ୍ଚ, ତାପରେ ଅଛି CSIR, କାଉନସିଲ୍ ଅଫ୍ ସାଇଣ୍ଟିଫିକ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ, ତାପରେ ଅଛି ସେବି, ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆ, ତାପରେ ଅଛି RBI, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ କିଛି ବ୍ୟାଙ୍କିଂ ବା ଫାଇନାନ୍ସ ବ୍ୟବହାର ହେଉଥିବା କିଛି ଏଭାରଭେସନ୍। ଚାଲନ୍ତୁ ATMର ଶିଖିବା। ଅଟୋମେଟେଡ୍ ଟେଲର ମେସିନ୍, ତାପରେ IFSC, ଇଣ୍ଡିଆନ ଫାଇନାନ୍ସିଆଲ ସିଷ୍ଟମ କୋଡ, ତାପରେ ଅଛି NEFT, ନ୍ୟାସନାଲ ଇଲେକ୍ଟ୍ରୋନିକ ଫଣ୍ଡ ଟ୍ରାନ୍ସଫର, ତାପରେ ଅଛି RTGS, ରିଏଲ ଟାଇମ ଗ୍ରୋସ ସେଟଲମେଣ୍ଟ, ତାପରେ ଅଛି UPI, ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍, ତାପରେ ଅଛି GST, ଗୁଡ ଆଣ୍ଡ ସର୍ଭିସ ଟ୍ୟାକ୍ସ, ତାପରେ ଅଛି FDI, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ତାପରେ ଅଛି FII, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର, ତାପରେ ଅଛି KYC, नो योर कस्टमर, ତାପରେ ସାଇନ୍ସ ଆଉ ଟେକ୍ନୋଲୋଜିରେ ବ୍ୟବହାର ହେଉଥିବା କିଛି ଏଭାରଭେସନ୍। DNA, ଡିଅକ୍ସିରିବୋନ୍ୟୁକ୍ଲିକ ଏସିଡ, ତାପରେ ହେଉଛି RNA, ରିବୋନ୍ୟୁକ୍ଲିକ ଏସିଡ, ତାପରେ ହେଉଛି ଲେଜର ଲାଇଟ୍ ଆମ୍ପ୍ଲିଫିକେସନ ବାଇ ସିମୁଲେଟେଡ୍ ଏମିଶନ ଅଫ୍ ରେଡିଏସନ, ତାପରେ ରାଡାର, ରେଡିଓ ଡିଟେକ୍ସନ ଆଣ୍ଡ ରେଞ୍ଜିଂ, ତାପରେ ହେଉଛି ସୋନାର, ସାଉଣ୍ଡ ନେଭିଗେସନ ଆଣ୍ଡ ରେଞ୍ଜିଂ, ତାପରେ ଅଛି GPS, ଗ୍ଲୋବାଲ ପୋଜିସନିଂ ସିଷ୍ଟମ, ତାପରେ ଅଛି AI, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାପରେ ଅଛି IT, ଇନଫର୍ମେସନ ଟେକ୍ନୋଲୋଜି, ତାପରେ ଦେଖିବା ICT, ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି, ତାପରେ ଅଛି WWW, ୱାର୍ଲଡ ୱାଇଡ ୱେବ୍। ଧନ୍ୟବାଦ।